ଏଇ ସବୁଠୁ ବଡ଼ ସତ କଥା। ବହୁତ ମୋଟିଭେସନାଲ୍ ସ୍ପିକର ଲୁଚେଇଛନ୍ତି, ଆପଣ ଜାଣିନାହାନ୍ତି। ଆପଣ ଯାହାକୁ ମୋଟିଭେସନାଲ୍ ସ୍ପିକର କହୁଛନ୍ତି, ସେମାନେ ଆପଣଙ୍କୁ ମୋଟିଭେଟ୍ କରୁଛନ୍ତି, କିନ୍ତୁ ମୋଟିଭେସନ୍ ଟେମ୍ପରେରୀ। ମୋ ଲାଇଫ୍ରେ ଯାହା ଘଟିଲା ମୁଁ ତାହା କହୁଛି। ମୋ 10 ରୁ 15 ଇୟର୍ସ ୱେଷ୍ଟ ହେଲା ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ। ମୁଁ ମୋଟିଭେସନାଲ୍ ଫିଲ୍ କଲେ ଆକ୍ସନ୍ ନେବି, ଏଇଟା ରଙ୍ଗ ଗୋଟେ। ଆପଣ ଯେତେବେଳେ ନିଜକୁ ଜାଣିଦେବେ, ନିଜର ଷ୍ଟ୍ରେଂଥ କ'ଣ, ନିଜର ୱିକନେସେସ୍ କ'ଣ, ଯଦି ରିଏଲିଟି ଜାଣିବେ, ତ ଆପଣ ଜାଣିପାରିବେ ମୋଟିଭେସନାଲ୍ ବି ଟେମ୍ପରାରୀ ଅଟେ, ତ କ'ଣ ପରମାନେଣ୍ଟ ଅଟେ। ନିଜେ ନିଜର ଫ୍ରେଣ୍ଡ ହେବା ପରମାନେଣ୍ଟ ଅଟେ। ନିଜର ଫ୍ରେଣ୍ଡ ହୁଅନ୍ତୁ, ଆଉ ନିଜକୁ ନିଜେ ମୋଟିଭେଟ୍ କରନ୍ତୁନି। ନିଜର ଫ୍ରେଣ୍ଡ, ନିଜର ମେଣ୍ଟର ହୁଅନ୍ତୁ। କେମିତି ମେଣ୍ଟର ହେବେ, କେମିତି ମେଣ୍ଟର ହେବାର 3ଟି ସଠିକ୍ ଉପାୟ କହିବି। ଆପଣ, ମୋ ଲାଇଫ୍ରେ ଯାହା ଘଟିଛି ତାହା କହୁଛି। ଆପଣ ଯଦି ନିଜକୁ ସମ୍ଭାଳି ନେଲେ, ଆପଣ ଯଦି ଜାଣିଲେ ମୋ ଛଡ଼ା ମୋ ଲାଇଫ୍ରେ କିଏ ଆଉ ମୋ ଲାଇଫ୍କୁ ବଦଳେଇ ପାରିବନି, ମୁଁ ହିଁ ମୋ ନିଜ ଲାଇଫ୍କୁ ବଦଳେଇ ପାରିବି। ମୋ ଜୀବନକୁ ବଦଳେଇ ପାରିବାର ଗୋଟେ ଉପାୟ ହେଉଛି, ମୁଁ ନିଜେ ଯଦି ଚାହିଁଲି ମୋ ଜୀବନକୁ ବଦଳେଇ ପାରିବି। ରାଇଟ୍ ଚଏସେସ୍ ନେଲେ, ନିଜ ଡିସିପ୍ଲିନ୍ ବଢ଼େଇଲେ, ନିଜ ଗୋଡ଼ରେ ନିଜେ ଠିଆ ହେଲେ। କେହି ନାହାନ୍ତି ଦୁନିଆରେ ଯେଉଁମାନେ ଆପଣଙ୍କୁ ମୋଟିଭେଟ୍ କରିବାକୁ ଚାହୁଁଛନ୍ତି, ତାଙ୍କର କ'ଣ ଫାଇଦା ଥାଇପାରେ। ତ ନିଜେ ନିଜର ଫ୍ରେଣ୍ଡ ହୁଅନ୍ତୁ, ନିଜେ ନିଜକୁ ମୋଟିଭେଟ୍ ବି କରନ୍ତୁନି, ନିଜେ ଡିସିପ୍ଲିନ୍ ଆଣନ୍ତୁ। ନିଜ ହେବିଟ୍ ଚେଞ୍ଜ ହେଲେ ହବ। ଯଦି ଆପଣଙ୍କ ହେବିଟ୍ ଚେଞ୍ଜ ହେଇଗଲା, ତ ସବୁ କିଛି ଚେଞ୍ଜ। ଯଦି ଆପଣ ଅଳସୁଆ କାଲି କରିବି ଏ ହେବିଟ୍ ଚେଞ୍ଜ ହେଇଗଲା, ଅଳସୁଆ ହେବା ହେବିଟ୍ ଚେଞ୍ଜ ହେଇଗଲା, ତ ଆପଣ ବହୁତ କିଛି କରିପାରିବେ। ନିଜେ ହିଁ ନିଜ ଲାଇଫ୍କୁ ବଦଳାଇ ପାରିବେ। ମନେ ରଖନ୍ତୁ, ନିଜେ ହିଁ ନିଜ ଲାଇଫ୍କୁ ବଦଳାଇ ପାରିବେ। କେହି ଆସିବେନି ଆପଣଙ୍କୁ। ଏ ଭିଡ଼ିଓ ବି ଆପଣଙ୍କୁ ହେଲ୍ପ କରିପାରିବ ଯଦି ଆପଣ ଚାହିଁଲେ। ତ ନିଜେ ନିଜର ଫ୍ରେଣ୍ଡ ବନାନ୍ତୁ, ନିଜେ ନିଜକୁ ଫ୍ରେଣ୍ଡ ବନାନ୍ତୁ। କୁହନ୍ତୁ, ମୁଁ ଯଦି ମୋ ହ୍ୟାବିଟ୍ ଚେଞ୍ଜ କଲି, ମୁଁ ଯଦି ମୋ କମିଟମେଣ୍ଟ ଆଣିଲି, ମୁଁ ହିଁ ମୋ ଲାଇଫ୍କୁ ଚେଞ୍ଜ କରିପାରିବି। ଆପଣ କୁହନ୍ତୁ, ମୁଁ ହିଁ ମୋ ଲାଇଫ୍କୁ ଚେଞ୍ଜ କରିପାରିବି, ଆଉ କେହି ବି ଆସିବେନି। ଆପଣ ଯେତେ ବଡ଼ ମୋଟିଭେସନାଲ୍ ସ୍ପିକର ଦେଖନ୍ତୁ, ସବୁ ମିଥ୍ୟା କହୁଛନ୍ତି। ଆପଣ ଟେମ୍ପରାରୀ ଭଲ ଫିଲ୍, ଆପଣ ମୋଟିଭେସନ୍ ଫିଲ୍ ହେଲା ପରେ ଆକ୍ସନ୍ ନେବି, ଏମିତି ନୁହେଁ। ଫିଲ୍ ଭଲ ହଉ ନ ହଉ, ଆକ୍ସନ୍ ନେବାକୁ ହିଁ ପଡ଼ିବ ବୋଲି ଯଦି ଆପଣ ଭାବିଲେ, ଡେଲି ଡିସିପ୍ଲିନ୍ ସହିତ ଆକ୍ସନ୍ କେମିତି ନେବେ, ନେକ୍ସଟ ଭିଡ଼ିଓରେ ସବୁ କହିବି। କେମିତି ଡିସିପ୍ଲିନ୍ ଆଣିବେ, କେମିତି ଅଳସୁଆ ହେବେନି, କେମିତି ନିଜର ଫ୍ରେଣ୍ଡ ବନିଯିବେ। ଆଉ ନିଜ ଲାଇଫ୍ର ଚେଞ୍ଜ କରିବା ଗୋଟେ ଲୋକ ହିଁ ଆପଣଙ୍କ ଲାଇଫ୍ ଚେଞ୍ଜ କରିପାରିବେ। ଯଦି ଆପଣ ବିଶ୍ୱାସ କରିଥିଲେ ତ ଆପଣଙ୍କ ଲାଇଫ୍ ବଦଳିଗଲା ଭାବି ଦିଅନ୍ତୁ। ନିଜେ ହିଁ ନିଜ ଲାଇଫ୍କୁ ଚେଞ୍ଜ କରିପାରିବେ, ନିଜେ ହିଁ ନିଜ ଲାଇଫ୍କୁ ଚେଞ୍ଜ କରିପାରିବେ, ନିଜେ ହିଁ ନିଜ ଲାଇଫ୍କୁ ଚେଞ୍ଜ କରିପାରିବେ। ଏମିତି କୁହନ୍ତୁ, ତ ଲାଇଫ୍ ବଦଳିଯିବ। ମୁଁ ଆଜି ରିଏଲାଇଜ୍ ଯେଉଁଟା କଲି, ତାହା ମୁଁ ଆପଣଙ୍କୁ ସେୟାର କରୁଛି। ଯଦି ଆପଣ ମୋ ସାଙ୍ଗରେ ସାଥିରେ ଚାଲିବାକୁ ଚାହୁଁଛନ୍ତି, ତ ଆଶିଷ ଜୀବନ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଚାଲିବା, ଆଗକୁ ବଢ଼ିବା। ନିଜ ଉପରେ ବିଶ୍ୱାସ କରନ୍ତୁ, ନିଜ ଉପରେ ବିଶ୍ୱାସ କରନ୍ତୁ, ଆଉ ନିଜେ ହିଁ ନିଜ ଲାଇଫ୍କୁ ଚେଞ୍ଜ କରିପାରିବେ ବୋଲି ହିମ୍ମତ ରଖନ୍ତୁ। ଡିସିପ୍ଲିନ୍ ଆଣନ୍ତୁ। ଫିଲିଙ୍ଗସ୍ ଟେମ୍ପରାରୀ, ଫିଲିଙ୍ଗସ୍ ଆସିବ। ଯେଉଁ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦିଲ୍ଠୁ ବନଉଛି।